ପୋଡ଼ପିଠା ଆଜି କଡ଼େଇରେ ପ୍ରସ୍ତୁତି କରିବା ପୋଡ଼ପିଠା ଯାହା ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବା ସହିତ ବନାଇବା ମଧ୍ୟ ଅତି ସହଜ ଆଗକୁ ତ ଆସୁଛି ରଜ ରଜରେ ନିଶ୍ଚିତ ଭାବରେ ଏହିପରି ସ୍ପେଶାଲ୍ ପୋଡ଼ପିଠା ବନାନ୍ତୁ ଦେଖିବେ ସମସ୍ତେ ଖାଇକି ନିଶ୍ଚୟ ତାରିଫ୍ କରିବେ ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ ଟେଷ୍ଟିରୁ ଅନେକ ଅନେକ ସ୍ୱାଗତ ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ପ୍ରଥମେ ଦେଖନ୍ତୁ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେବା କ୍ଷୀର ତ କଡ଼େଇରେ ମୁଁ ଏଠି କ୍ଷୀର ନେଇଛି କ୍ଷୀର ଏଠି ମୁଁ ପ୍ରଥମେ ଗୋଟେ କପ୍ର ଦେବି ଏଠି ଟୋଟାଲ ଆମେ ଦୁଇ କପ୍ର କ୍ଷୀର ଦେବା ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ରଖି ନେବା ଆମର କ୍ଷୀର ଯେମିତି ଏଠି ଗରମ ହେଇଯିବ କ୍ଷୀର ଗରମ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ତେବେ ଚାଲନ୍ତୁ ପ୍ରଥମେ କ୍ଷୀରକୁ ଏଠି ଗରମ କରିନେବା ଏବେ କ୍ଷୀର ଗରମ ହେବା ଭିତରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏଠି ପିଠାରେ ଯଦି ଆମେ ଟିକିଏ ଲୁଣ ଦେବା ଆମର ପିଠାଟା ଖାଇବାକୁ ବେଶୀ ସ୍ଵାଦିଷ୍ଟ ଲାଗିବ ତେଣୁ ଲୁଣକୁ ସ୍କିପ୍ ନକରି ଲୁଣ ଅଳ୍ପ କିଛି ପକାନ୍ତୁ ଏବେ ଦେଇଦେବା ଗୁଡ଼ ଏଠି ମୁଁ ନେଇଛି ଗୋଟେ କପ୍ର ଗୁଡ଼ ତ ଏଠି ଯେମିତି ମିଠା ଖାଉଛନ୍ତି ସେହି ଅନୁଯାୟୀ ମିଠାର କମ୍ ବେଶୀ ମଧ୍ୟ କରିପାରିବେ ଏବେ ଗୁଡ଼କୁ ପକାଇ ସାରିଲା ପରେ ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା ଆଉ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା କ୍ଷୀର ଆମର ଭଲ ଭାବରେ ଗରମ ହୋଇଯାଉ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା କ୍ଷୀର ଆମର ଗରମ ହୋଇ ଆସିଲାଣି ଏବେ ଚାଲନ୍ତୁ ଆମେ ଏଥିରେ पकै नाफ चामच र गुलमरीच आउ गुजराती पाउडर आउँथे दिदेवा गुटे तेजपत्र को सबको पोड़ा पोडापिठार गए अलगा स्वाद आसि पिठा खा बेसी बढिया लाग्थे तिहाति भाइ पकेवा त देख्नु एसबु पकै सारापर क्षीर गरम हैगला मिसै न

তেতিয়া দেখোন অলপ অলপ কৰিছাই বা এই সময়তে গাছৰ ফ্লেমু বিল্ক স্ল' হি ৰখিব তে দেখিব জমাৰ বি গুঠুলি মন মন আছে বঢ়িয়া ভাৱে যন্তুণী প্ৰস্তুতি হ'ব তুমি এই অলপ অলপ পকাইকি আমি এই ক্ষীৰ সৈতে মিছাই নেবা ବଢ଼ିଆ ଭାବରେ ଆମେ ଏଇଠି ଗୋଟିଏ ଡୋ ପ୍ରସ୍ତୁତି କରିବା ଯେମିତିକି ଆମର ପୋଡ଼ପିଠାଟା ବେଶୀ ସ୍ୱାଦିଷ୍ଟ ଲାଗିବ ବା ବେଶୀ ନରମ ଲାଗିବ ସେଥିପାଇଁ ମୁଁ ଏଇଠି କ୍ଷୀର ୟୁଜ୍ କରିଛି କ୍ଷୀର ଜାଗାରେ ମଧ୍ୟ ପାଣିରେ ଏଇଠି ପୋଡ଼ପିଠା ବନେଇ ପାରିବେ କେବଳ ପାଣିରେ ବି ବନେଇ ପାରିବେ ଏଠି ମୁଁ କ୍ଷୀର ଦେଇଛି ଯେହେତୁ ଏଠି ପିଠାଟା ଆମର ଅଧିକ ନରମ ବନିବ ଆଉ ପିଠାଟା ଅଧିକ ସ୍ୱାଦିଷ୍ଟ ବନିବ ତେବେ ଚାଲନ୍ତୁ ଏହିପରି ଅଭାବରେ ଆମେ ସବୁତକ ଚୁନାକୁ ମିଶାଇ ନେବା ଆଉ ଭଲ ଭାବରେ ଜନ୍ତୁଣିକୁ ସିଝିବା ପାଇଁ ଛାଡ଼ି ନେବା ଆଗକୁ ତ ଆସୁଛି ରଜ ନିହାତି ଭାବରେ ରଜରେ ତ ପୋଡ଼ପିଠା ନିଶ୍ଚୟ ବନାଉଥିବେ ନିଶ୍ଚିତ ଭାବରେ ଏହିପରି ପୋଡ଼ପିଠା ମଧ୍ୟ ବନାନ୍ତୁ ଦେଖିବେ ସମସ୍ତେ ଖାଇକି ତାରିଫ୍ କରିବେ କାରଣ ଏଇ ପୋଡ଼ପିଠାର ଅଧିକ କିଛି ସ୍ୱାଦ ଥାଏ ଆଉ ବହୁତ ହିଁ ବଢ଼ିଆ ଲାଗିଥାଉ ବନେଇବା ମଧ୍ୟ ଅତି ସହଜ ତେବେ ଚାଲନ୍ତୁ ନିହାତି ଭାବରେ ଆମର ରେସିପିକୁ ଶେଷ ଯାଏଁ ଫଲୋ କରନ୍ତୁ ଆଉ ଯଦି ରେସିପି ଭଲ ଲାଗେ ନିଶ୍ଚିତ ଲାଇକ୍ ସେୟାର୍ କରନ୍ତୁ ଏବେ ଦେଖନ୍ତୁ ମୁଁ ଆଉ ଅଳ୍ପ କିଛି ଚିହ୍ନା ଆଡ଼୍ କରିଛି ତାକୁ ସବୁତକ ମିଶାଇ ନେବି ଆଉ ଯନ୍ତୁଣୀକୁ ଏଠି ଭଲ ଭାବରେ ପ୍ରସ୍ତୁତ କରିନେବା ତ ଯନ୍ତୁଣୀ ଦେଖନ୍ତୁ ଆମର ବନି ଆସିଲାଣି ବା ଅଧା ସିଝି ଆସିଲାଣି ଏବେ ଆଉ ଅଳ୍ପ ଟିକିଏ ପାଣି ଦେବା ତ ଦେଖନ୍ତୁ ଦେଇକି ଆଉ ଟିକେ ଯନ୍ତୁଣୀକୁ ଆମେ ସିଝେଇ ନେବା ଏବେ ଏଥିରେ ଦେଇଦେବା ନଡ଼ିଆ କୋରା ଏଠି ମୁଁ କିଛି ନଡ଼ିଆକୁ କୋରି ନେଇଥିଲି ଆଉ କିଛି ନଡ଼ିଆକୁ ଖଣ୍ଡ କରି କାଟି ନେଇଥିଲି ଏଇସବୁକୁ ଆମେ ଏଇ ଯନ୍ତୁଣୀରେ ପକାଇକି ମିଶାଇ ନେବା ମିଶାଇକି ଆମେ ଏହାକୁ କ'ଣ କରିବା ଆଉ ଦୁଇରୁ ତିନି ମିନିଟ୍ ପାଖାପାଖି ଯନ୍ତୁଣୀକୁ ସିଝେଇ ନେବା ଯେମିତିକି ଆମର ଜନ୍ତୁଣୀ ଭଲ ଭାବରେ ସିଝିଯିବ ତେବେ ଯାଇକି ଆମର ପିଠାକୁ ପୋଡ଼ିଲା ବେଳେ ଆମେ କମ୍ ସମୟରେ ମଧ୍ୟ ଆମର ପିଠା ପ୍ରସ୍ତୁତ ହୋଇଯିବ ଚାଲନ୍ତୁ ଏହିପରି ଭାବରେ ଆମେ ଏଠି ଯନ୍ତୁଣୀକୁ ମିଶାଇ ନେବା ଭଲ ଭାବରେ ଆଉ ସିଝିବା ପାଇଁ ଛାଡ଼ି ନେବା ଏବେ ଦେଖନ୍ତୁ ଜନ୍ତୁଣୀ ଆମର

ত যুণীক এই ভাল ভাৱে আমাৰ প্ৰথমে চাইজ কৰি নেবা আৰু সমান কৰি লদি নবা যেমতিক আমাৰ পোড়পিঠা ভাল ভাৱে প্ৰস্তুতি হবাৰে সাহায্য হ'ব হেটি অদা বা পানী হাত কৰি পাৰিব আমাৰ যন্তুণীটি বহুত গৰম থাকে তো চলি গৰম জন্তুণীক এই পইঠা পাই ইউজ কৰিবে যন্তুণী থণ্ডা হ'লপৰা কৰিব বিল গৰম থাকে সেই আমি কদলী পত্ৰৰে লগাই নেবা দেখন্তু এই ভাল ভাৱে মই তাক চাইজ কৰি নিজে চাৰি পটু तो त यपरि भावे पिठाको नड़िया न पिसेस कु सजाइ नै आउँछ गाजुको सजाइ नै एमि सजाइ नपेपर गोटे चामच र घि लगै नोडपिठा बढिया भावना सिजि आउँ बास्ना त बढिया आस्यो त यपरि भावर अब पोडपिठा भन भएर एडिचे पत्र कदलिपत्र ढाँक नैपरि ढाङिकि

ଦେଖନ୍ତୁ ପୋଡ଼ପିଠା ଆମର ଭଲ ଭାବରେ ସିଝି ହେଇଗଲାଣି ମୁଁ ତାକୁ ଓଲଟେଇ ନେଇଛି ଦେଖନ୍ତୁ ବଢ଼ିଆ ଭାବରେ ଦେଖନ୍ତୁ ଆମର ପୋଡ଼ି ହୋଇଛି ବିଲକୁଲ କଡ଼େଇରେ ପୋଡ଼ିଛି ଗ୍ୟାସ୍ରେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଡ଼ି ହୋଇଛି ନିଶ୍ଚିତ ଭାବରେ ଏହିପରି ଘରେ ଟ୍ରାଏ କରନ୍ତୁ ଆଉ ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭିଡ଼ିଓଟିକୁ ସେୟାର୍ କରନ୍ତୁ ଆଉ ଆମ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ଦବାଇ ଦିଅନ୍ତୁ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ ପୁଣି ଆସିବି ନୂଆ ରେସିପିରେ ଏପର୍ଯ୍ୟନ୍ତ ରହୁଛି ବାଏ ବାଏ